ମିଳିତ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରାରେ ଆଜି 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ 6 କୋଟି ଟ୍ରେଡ୍ ୟୁନିୟନ ସହିତ କଂଗ୍ରେସ ଦଳ ମଧ୍ୟ ମିଶି ଏହି ବନ୍ଦ ପାଳନ କରୁଛି। ଆଜି ସକାଳୁ ସକାଳୁ ଟ୍ରେଡ୍ ୟୁନିୟନର କାର୍ଯ୍ୟକର୍ତ୍ତାମାନେ ସହରର ମୁଖ୍ୟ ଛକ ଗୁଡ଼ିକରେ ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷି ବିରୋଧୀ ଆଇନକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଇଛି। ବିଶେଷ କରି ସାରା ଭାରତବର୍ଷରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକୁ ଘରୋଇକରଣ କରିବା, ଶ୍ରମିକ ଛଟେଇ ନୀତି ଆପଣେଇଥିବା ଅଭିଯୋଗ ହୋଇଛି। ଏପରିକି ନୂତନ କୃଷି ଆଇନ ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର ଏହିସବୁ ଆଇନକୁ ପ୍ରତ୍ୟାହାର ନକଲେ ଆନ୍ଦୋଳନ ଭୟାବହ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ସଫଳ ହୋଇଥିବା ବେଳେ କୌଣସି ଅପ୍ରୀତିକର ଘଟଣା ସାମ୍ନାକୁ ଆସିନାହିଁ। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ସୋନପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ତରଫରୁ ଦିଆଯିବା ବନ୍ଦ ଡାକରାକୁ ସୋନପୁର ଜିଲ୍ଲା କଂଗ୍ରେସ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଏ ଟ୍ରେଡ୍ ୟୁନିୟନର ଦାବିକୁ ପୂରଣ କରିବେ, ତେବେ କଂଗ୍ରେସ ଦଳ ତରଫରୁ ମଧ୍ୟ ସାରା ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ କରାଯିବ। ଆଜି ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଶ୍ରମିକ ଫେଡେରେସନ ସହିତ ଦେଶର 300 ବଳିଷ୍ଠ କୃଷକ ସଂଗଠନ ମୋଦି ସରକାରଙ୍କର ଶ୍ରମିକ ବିରୋଧୀ ଶ୍ରମ କୋଡ଼ ଏବଂ 2020 କୃଷି ଆଇନକୁ ବିରୋଧ କରିକିରି ତା ସହିତ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ ଏବଂ ବିଦେଶୀ ପୁଞ୍ଜି ବିନିଯୋଗକୁ ପ୍ରତିବାଦ କରି ସମଗ୍ର ଦେଶବ୍ୟାପୀ 24 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ଆମ ଜିଲ୍ଲାର ସମସ୍ତ ଟ୍ରେଡ୍ ୟୁନିୟନ ସହିତ କୃଷକ ସଂଗଠନମାନେ ଏହି ବନ୍ଦକୁ ସମର୍ଥନ କରି ଆଜି ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ ସଫଳ କରିଛନ୍ତି। ଆଗାମୀ ଭବିଷ୍ୟତରେ କେନ୍ଦ୍ର ସରକାର ଯଦି ଶ୍ରମିକ ଏବଂ କୃଷକ ମାରଣ ନୀତିରୁ ଓହରି ନ ଯାଆନ୍ତି, ତାହେଲେ ଭବିଷ୍ୟତରେ ଆହୁରି ବଳିଷ୍ଠ ଗଣ ଆନ୍ଦୋଳନ ହେବ। ଆଜି 1.5 ଲକ୍ଷ ଲୋକ ଚାଷୀ 5ଟି ରାଜ୍ୟରୁ ଦିଲ୍ଲୀରେ ପହଞ୍ଚନ୍ତି। 2 ଦିନ ବ୍ୟାପୀ ସେ ଆନ୍ଦୋଳନ, ଦିଲ୍ଲୀରେ 2 ଦିନ ବନ୍ଦ କରାଯିବ ଏବଂ ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟର 2 ଲକ୍ଷ ଶ୍ରମିକ କୃଷକ ପଦଯାତ୍ରାରେ ଦୀର୍ଘ 5 ଦିନ ଧରି ଆଜି ଦିଲ୍ଲୀରେ ପହଞ୍ଚନ୍ତି ଏବଂ 2 ଦିନ ଧରି ଦିଲ୍ଲୀରେ ବି ବନ୍ଦ ଡାକରା ଦେଇଛନ୍ତି।